ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଜାଣିବା ଆମେ କରିଥିବା ପ୍ରାର୍ଥନାର ଉତ୍ତର ଆମେ କ'ଣ ପାଇଁ ପାଇନଥାଉ। ଅନେକ କ୍ଷେତ୍ରରେ ଆମେ କରିଥାଉ ଯେଉଁ ପ୍ରାର୍ଥନା ବା ସୁସ୍ଥତା ପାଇଁ କରିଥିବା ପ୍ରାର୍ଥନା ଆମ ପାଖକୁ ଆସିନଥାଏ, କାହିଁକିନା ଆମ ବିଶ୍ୱାସ କମ୍ ଥିବା ହେତୁ ଆମ ପ୍ରାର୍ଥନାର ଉତ୍ତର ଆମକୁ ମିଳିନଥାଏ। ଅନେକ କ୍ଷେତ୍ରରେ ଆମର ଯେଉଁ ଆମେ ଯାହା ବି ପ୍ରାର୍ଥନା କରୁଛୁ ବା ଅନ୍ୟ ନିକଟରେ ଆମେ ପ୍ରାର୍ଥନାର ଅନୁରୋଧ ରଖୁଛୁ, ତାପରେ ଆମ ଜୀବନରେ ବିଶ୍ୱାସର ଅଭାବ ହେତୁ, ବିଶ୍ୱାସ କମ୍ ଥିବା ହେତୁ ଆମଠାରୁକୁ ପ୍ରାର୍ଥନାର ଉତ୍ତର ଆସିନଥାଏ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମ ଜୀବନରେ ପ୍ରାର୍ଥନାର ଆମେ କରିଥିବା ପ୍ରାର୍ଥନା ପ୍ରତି ବିଶ୍ୱାସ ରହିବା ନିତାନ୍ତ ଆବଶ୍ୟକ ଅଛି। ତାହେଲେ ଯାଇକି ଆମେ ପ୍ରାର୍ଥନାର ଉତ୍ତର ପାଇବା ସାଙ୍ଗରେ ଆମେ ଯେକୌଣସି ପ୍ରାର୍ଥନା କରିଥିବା, ତାହାର ଉତ୍ତର ଆମେ ପାଇପାରିବା। କାରଣ ଆମର ପ୍ରାର୍ଥନା ଯେତେବେଳେ ଉର୍ଦ୍ଧ୍ୱକୁ ଉଠା ଯାଇଥାଏ, ସେତେବେଳେ ଅନେକ କ୍ଷେତ୍ରରେ ଶୈତାନ ସେ ପ୍ରାର୍ଥନା ପାଇଁ ବୋଲି ଦୂତମାନଙ୍କ ସାଙ୍ଗରେ ଯୁଦ୍ଧ କରିଥାଏ। ଯେମିତି ଦାନିଏଲ ପ୍ରାର୍ଥନା କରୁଥିଲେ ଆଉ ତାଙ୍କ ପ୍ରାର୍ଥନା ପ୍ରଥମରେ ହିଁ ଶୁଣାଯାଇଥିଲା, କିନ୍ତୁ ପ୍ରାର୍ଥନାର ଉତ୍ତର ଆସିବା ସମୟରେ ଶୈତାନ ସେଠି ଯୁଦ୍ଧ କରୁଥିଲେ, ଯେଉଁଥିପାଇଁ ବୋଲି ପ୍ରାର୍ଥନାର ଉତ୍ତର ତାଙ୍କ ପାଖକୁ ବିଳମ୍ବରେ ଆସିଲା। କିନ୍ତୁ ଦାନିଏଲ ବିଶ୍ୱାସ ହରାଇ ନଥିଲେ। କିନ୍ତୁ ଆଜି ଆମେ କ'ଣ କରୁଛୁ? ଆମେ ଯେଉଁ ପ୍ରାର୍ଥନା କରୁଛୁ, ଆମେ ପ୍ରାର୍ଥନା କରିବା ଜାଗାରେ ଯେତେବେଳେ ଆମେ ପରମେଶ୍ୱରଙ୍କ ପ୍ରେଜେନ୍ସରେ ଯାଉଛୁ ଆଉ ଯେଉଁ ପ୍ରାର୍ଥନା କରୁଛୁ, ପ୍ରାର୍ଥନାରେ ଉଠି ସାରିଲା ପରେ ଆମେ ବିଶ୍ୱାସ ଭାଙ୍ଗି ଦେଉଛୁ, ଯେଉଁଥିପାଇଁ ବୋଲି ପ୍ରାର୍ଥନାର ଉତ୍ତର ଆମକୁ ଲେଟ୍ ଆସେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମ ଲାଇଫରେ ପ୍ରାର୍ଥନା କରିଲା ପରେ ଆମେ ବିଶ୍ୱାସ କରିବା ଦରକାର। ଯେମିତି ପରମେଶ୍ୱର ବ୍ୟବସ୍ଥା ଲେଖା ହେଲା, ବାକ୍ୟରେ ଲେଖା ହେଲା ମାର୍କ 11ର 24ରେ, "ଅତଏବ ମୁଁ ତୁମମାନଙ୍କୁ କହୁଅଛି, ତୁମେମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେସବୁ ପାଇଅଛ ବୋଲି ବିଶ୍ୱାସ କର, ସେଥିରେ ସେସବୁ ପାଇବ।" ଆଜି ଆମେ ଯାହା ବି ପ୍ରେୟାର କରୁଛୁ, ଯାହା ବି ଆମେ ପରମେଶ୍ୱର ଠାରେ ରଖୁଛୁ, ତାହା ଆମେ ବିଶ୍ୱାସ କରିବା ଦରକାର ଯେ ଅଲରେଡି ତାହା ମାନେ ହେଇସାରିଲାଣି। ତାହେଲେ ଯାଇକି ଆମେ ସେଇ ବିଷୟ ଆମ ଲାଇଫରେ ଦେଖିପାରିବା। ଆମେ ଯାହା ସୁସ୍ଥତା ପାଇଁ ପ୍ରାର୍ଥନା କରୁଛୁ, ଆମ ପରିବାର ପାଇଁ ପ୍ରାର୍ଥନା କରୁଛୁ, ଆମେ ଜବ୍ ପାଇଁ ପ୍ରାର୍ଥନା କରୁଛୁ, ଆମେ ସେଥିପାଇଁ ପରମେଶ୍ୱରକୁ ଧନ୍ୟବାଦ ଦେବା ଯେ ପରମେଶ୍ୱର, ମୋ ପ୍ରାର୍ଥନା ତୁମେ ଶ୍ରବଣ କରିଅଛ ଆଉ ମୁଁ ତାହା ପାଇଅଛି। ତାହେଲେ ଯାଇ ଆମେ ତାର ଫଳକୁ ଆମେ ଦେଖିପାରିବା। ମୋଷ୍ଟଲି ଆମ ଲାଇଫରେ ବିଶ୍ୱାସ ରହିବାର ଅଛି, କାରଣ ବାକ୍ୟ କୁହେ, ବିଶ୍ୱାସ ବିନା କର୍ମ ମୃତ, କର୍ମ ବିନା ବିଶ୍ୱାସ ମୃତ। ତ ଆମେ ବିଶ୍ୱାସ ଯଦି କରୁଛୁ, କର୍ମ କରିବାର ଦରକାର। କର୍ମ କ'ଣ? ଆମେ ବିଶ୍ୱାସ ଯଦି କରୁଛୁ, ପ୍ରାର୍ଥନା ଆମେ କରିଛୁ, ଏଇଟା ଆମ କର୍ମ। ଆଉ ସେ ପ୍ରାର୍ଥନା ମୋ ପାଖରେ ଉତ୍ତର ଆସିବ, ସେଇଟା ଆମ ପାଖରେ ବିଶ୍ୱାସ। ପ୍ରଭୁ।